Hello everyone, welcome to my mini vlog. ଚାଲନ୍ତୁ, ଆଜି ଷ୍ଟାର୍ଟ ମୋ ସ୍ୱାମୀଙ୍କ ଠାରୁ କରିବା ଭିଡ଼ିଓଟେ। ଲାଡ଼ୁନୁ ବସିକି ଗାଡ଼ିରେ ଖେଳୁଛି। ତା ବାବା କ'ଣ କରୁଛନ୍ତି, ସେ ଧ୍ୟାନର ସହିତ ଦେଖୁଛି। ତ ଦୁଇଟା ପାର୍ସଲ୍ ଆସିଥିଲା। ଗୋଟେ ତ ଏ ଡ୍ରେସ୍ ମୋ ଚଏସ୍ରେ ଆସିଛି, ତ ମେସୋରୁ ଆସିଥିଲା। ତାପରେ ଆଉ ଗୋଟେ କ'ଣ ପାର୍ସଲ୍ ଆସିଛି, ମୁଁ ବିଲକୁଲ ବି ଜାଣିନି, କାହିଁକିନା ମୁଁ ଖାଲି ଏ ଡ୍ରେସ୍ଟା କହିଥିଲି ତମ ପାଇଁ ଆଣିବା ପାଇଁକା। ତାପରେ ଆଉ ଗୋଟେ ଓପନ୍ ହେଲା। ଦେଖନ୍ତୁ ବକ୍ସରେ କ'ଣ ବାହାରୁଛି। ଖୁଲ୍ ଯା ସିମ୍ ସିମ୍। ଏବେ ଖୋଲିଗଲା। ବାଓ, ଏଇଟା ଆଉ ଗୋଟେ ଖେଳନା। ମାନେ ତାର ସବୁ ମାସରେ କେତେଟା ଲେଖା ଖେଳନା ଆସୁଛି, ତାର ସୀମା ନାହିଁ। ଏଇଟା କଲରଫୁଲ୍ ହେଇଛି, ତାକୁ ଭାରି ପସନ୍ଦ। ଦେଖନ୍ତୁ, ସେ ଖାଲି ସେ ଖେଳା ପୁରୁଣା ଗାଡ଼ିଟାକୁ ଥୋଇଦେଲା, ଦେଖନ୍ତୁ ତଳେ। ଏବେ ଦେଖନ୍ତୁ, ନୂଆ ଗାଡ଼ି ଦେଖିବା ପାଇଁ ତା ମନ ଭାରି ଖୁସି, କାହିଁକିନା ଏଇଟା କଲରଫୁଲ୍ ଅଛି ନା, ତାକୁ ଭାରି ପସନ୍ଦ। ତାପରେ ରାତିରେ ଆମର ସରିଗଲା ଗ୍ୟାସ୍। ଆଙ୍କର ଡ୍ୟୁଟି ଥିଲା, ତ ଜଲ୍ଦି ଜଲ୍ଦି ମୁଁ ରୁଟି ବେଲିକିରି ଆଣିଦେଲି। ଗୁଗୁନୁ କ'ଣ କହିଲେ ନା, ମୋର ହେଲ୍ପ କରିଦେଲେ ଚୁଲି ଲଗାଇବାର। ତ ସେ ଚୁଲି ଲଗାଇଦେଲେ, ମୁଁ ରୁଟି ସେ ଭିତରେ ସେକି ନେଲି। ଦେଖନ୍ତୁ କେମିତି ରୁଟି। ସେତେବେଳେ ଦାଦି ମା ମାନେ ଚୁଲିରେ ହିଁ ରୋଷେଇ କରନ୍ତୁ, କିନ୍ତୁ ମୋ ମମି ଏକା ତ ଗ୍ୟାସ୍ରୁ ଆରମ୍ଭ କରିଛନ୍ତି। କିନ୍ତୁ ଦାଦି ଲୋକ ସବୁ, ସେତେବେଳେ ଯେଉଁ ବୁଢ଼ୀ ମା ମାନେ, ସେମାନେ ଚୁଲିରେ ରୋଷେଇ କରନ୍ତି। ଆଉ ଚୁଲି ରୋଷେଇଠୁ ଟେଷ୍ଟ କେଉଁଠି ବି ମିଳିବନି। ତ ତାପରେ ଏମିତି ମୁଁ ରୁଟି ଗୁଡ଼ାକୁ ସବୁ ବେଲିଦେଲି। ସେଥିରେ ପୁଣି କେତେ କଳା ପଡ଼ିଗଲା, କେତେଟା ଫୁଲିଲାନି। ତ ମୋର ଗ୍ୟାସ୍ରେ କରିବା ଅଭ୍ୟାସ, ଚୁଲିରେ ନାହିଁ। ତ ଯେମିତି ସେମିତି ଭଗବାନଙ୍କ ଦୟାରୁ ମୁଁ ଗୋଟେ ଚୁଲି କିଣିଥିଲି। ବହୁତ ହେଲ୍ପଫୁଲ୍ ହେଇଗଲା ମୋ ପାଇଁକା ଏ ଚୁଲିଟା। ତ ଚାଲନ୍ତୁ, ଆଜିର ଭିଡ଼ିଓ ହିଁ ଏତିକି। ଆଉ ସକାଳରେ ଯାହା ବି ମୋର ତରକାରୀ ଥିଲା, ଆମେ ସେଇଥିରେ ଆଡ଼ଜଷ୍ଟ କରିକି ଖାଇଥିଲୁ। ମୁଁ ଆଉ କିଛି ବି ବନେଇ ପାଇଲିନି, କାହିଁକିନା ଯେହେତୁ ଗ୍ୟାସ୍ ସରିଗଲା। କିନ୍ତୁ ରୁଟି ଗୁଡ଼ା ଭଲ ଫୁଲିଛି। ଏତିକି ଆଜି ଭିଡ଼ିଓ। ଟାଟା, ବାଏ ବାଏ ସାଙ୍ଗମାନେ।